ଗୋଟିଏ ଦିନରେ ଦୁଇ ଗୋଟି ଗାଈ ଓ ଗୋଟିଏ ଷଣ୍ଢର ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଗୁରୁବାର ଅପରାହ୍ନରେ ତରଭା ବ୍ଲକ ସଭାଗୃହ ପଛପଟେ ଥିବା ଅସମାନ ଟାୱାରର ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଗୋଟି ଗାଈର ମୃତ୍ୟୁ ହୋଇଥିଲା। ପ୍ରକାଶ ଥାଉ କି ଦୀର୍ଘ ବର୍ଷ ହେଲା ଏହି ଟାୱାରର ଚାରିପଟ ମୁକୁଳା ହୋଇ ପଡି ରହିଛି। ସଂଯୋଗକୁ ବର୍ଷାକାଳ ହୋଇଥିବାରୁ ଟାୱାର ଆର୍ଥିଂ ସଂସ୍ପର୍ଶରେ ଆସି ଦୁଇ ଗାଈ ମୃତ୍ୟୁ ଘଟିଥିବା ଲୋକେ ପ୍ରକାଶ କରିଛନ୍ତି। ଖବର ପାଇ ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ବିଚ୍ଛିନ୍ନ କରି ଗାଈ ଦୁଇଟିକୁ ଉଦ୍ଧାର କରିଥିଲା। ହେଲେ ବିଦ୍ୟୁତ ଘାତରେ ଉଭୟଙ୍କ ଜୀବନ ଚାଲି ଯାଇଥିଲା। କିନ୍ତୁ ଅସମାନ ଟାୱାର ତିଆରି ଏବଂ ରକ୍ଷଣାବେକ୍ଷଣ କରୁଥିବା କର୍ମଚାରୀଙ୍କୁ ପଚାରିବାରୁ ଟାୱାରରେ ବିଦ୍ୟୁତ ସଂଯୋଗ ହୋଇନଥିବା ପ୍ରକାଶ କରିଥିଲେ। ଟାୱାର ପାଖରେ ଆଉ ଗୋଟିଏ ଆର୍ଥିଂ ରହିଥିବା ଯୋଗୁଁ ଏହିଭଳି ଘଟଣା ଘଟିଥାଇପାରେ ବୋଲି କହିଥିଲେ ସେ। ଯାହା ହେଉ ନା କାହିଁକି ବିଭାଗ ଲୋକଙ୍କ ସୁରକ୍ଷା ପାଇଁ ଦୃଷ୍ଟି ଦେବାକୁ ଦାବି ହେଉଛି। ଠିକ ସେହିପରି ଉକ୍ତ ଦିନ ତରଭା ସହର ଠାରେ ଥିବା ଏକ ଅଜଣା ଗାଡି ଛିଡା ହୋଇଥିବା ବେଳେ ଗୋଟିଏ ବୁଲାଷଣ୍ଢ ପିଟି ହେବା ପରେ ନର୍ଦ୍ଦମାରେ ପଡି ଜୀବନ ଚାଲି ଯାଇଥିବା ଜଣାଯାଇଛି। ଉପରୋକ୍ତ ଦୁଇ ଘଟଣାକୁ ନେଇ ସହରରେ ଗୋ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସହରରେ ବୁଲା ଗାଈ ଗୋରୁ, ବେପାରୁଆ ଗାଡି ଚାଳନା, ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥାକୁ ନେଇ ବହୁବାର ଆମ ପୋଲିସ ବୈଠକରେ ଦାବି ହୋଇ ଆସୁଛି। ହେଲେ ଏ ଯାଏଁ ଏ ଦିଗରେ କୌଣସି ସନ୍ତୋଷଜନକ ପଦକ୍ଷେପ ନେବା ଭଳି ଦେଖାଯାଇ ନାହିଁ। ଏଣୁ ଏ ଦିଗରେ ବିହିତ ପଦକ୍ଷେପ ନେବା ସହ ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହେଉ ସେ ଦିଗରେ ଧ୍ୟାନ ଦେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଏଇଟା ନିହାତି ଭାବରେ ଦୁଃଖର ବିଷୟ କି ମାନେ ଆମର ଅସମାନ ଟାୱାରରେ ଆର୍ଥିଂ ପ୍ରୋବ୍ଲେମ ଯୋଗୁଁ ସେଥିରେ ଆମର ଇଲେକ୍ଟ୍ରୋଫ୍ୟୁଜନ ହେଇଯାଇଛନ୍ତି। ଜାଣିବାକୁ ପାଇଲୁ ଆମେ ବିପି ଗାଈ ମୃତାହତ ହେଇଛନ୍ତି। ଆମର ଦୁଃଖର ବିଷୟ କାହିଁକି ସେଇଟା ସେଇ ଜାଗାରେ କୌଣସି ଆମର ମଣିଷ ବି ହୋଇଥାଇପାରନ୍ତି। ଆମେ ତାକୁ ସଂଜ୍ଞାନରେ ନେଇଛୁ ଆଉ ପ୍ରଶାସନକୁ ବି ଆମେ ଜଣାଇ ଦେଇଛୁ। କାଲି ଆମର ଇଲେକ୍ଟ୍ରିସିଆନ ମାନେ ଆସିକି ଟେଷ୍ଟ କରୁଛନ୍ତି। ପ୍ରିକସନାରୀ ମେଜର ଅନୁସାରେ ଆମେ ସେଠି ବାଉଣ୍ଡ୍ରି ୱାଲ୍ କରାଇଦେବୁ। ଚେଷ୍ଟା କରିବୁ ଏମିତି ଅନ୍ୟ କୌଣସି ପଏଣ୍ଟ ଆମ ପରିସରରେ ଅଛି ତାକୁ ବି ଆମେ ତା'ର ସେଫ୍ଟି ମାନେ ବ୍ୟବସ୍ଥା କରିବୁ।